ଆଜି ବାଲିସାହି ସ୍ଥିତ ସିଦ୍ଧବକୁଳ ମଠ ପରିସରରେ ମଠର ଉତ୍ତରାଧିକାରୀ ମହନ୍ତ ଶ୍ରୀନିବାସ ଦାସ ମହାରାଜଙ୍କ ଚେଲା ପ୍ରେମାନନ୍ଦ ଦାସଙ୍କ ମହନ୍ତ ଶାଢ଼ୀବନ୍ଧା କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନେକ ମଠର ମହନ୍ତ ମହାମାଣ୍ଡଲେଶ୍ୱରମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ଭକ୍ତଙ୍କ ସମାଗମ ହୋଇଥିଲା ଏବଂ ନୂତନ ମହନ୍ତ ପ୍ରେମାନନ୍ଦ ଦାସ ମହାରାଜଙ୍କୁ ଗାଦିରେ ଶାଢ଼ୀ ପିନ୍ଧାଇ ମଠର ନୂତନ ମହନ୍ତ ଭାବେ ଅଭିଷେକ କରିଥିଲେ। ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଯିଏ ମଠର ସିଦ୍ଧବକୁଳ ମଠର ଉତ୍ତରାଧିକାରୀ ମହନ୍ତ ହେବେ ଭବିଷ୍ୟତରେ, ଯିଏ ତାଙ୍କୁ ଆଜି ମାନେ ମୋ ନିଜ ହାତରେ ମୁଁ ତାଙ୍କର ଗୁରୁ ମହାରାଜ ମହନ୍ତ ଶ୍ରୀନିବାସ ଦାସ ମୁଁ ଇଚ୍ଛା କଲି। ମୋ ରୁଗ୍ଣ ମୋର ଅବସ୍ଥା ଶରୀର ଅସୁସ୍ଥ ଏବଂ ମୋର ବୟସ ଅଧିକ ହେତୁ ମୁଁ ଇଚ୍ଛା କଲି ମୋ ନିଜ ହାତରେ ମୁଁ ତାଙ୍କୁ ମହନ୍ତ ଛାଡ଼ି ଦେବି ବୋଲି ମୁଁ ନିଜେ ଇଚ୍ଛା କଲି। ଏଣୁ ଓଡ଼ିଶାର ଏବଂ ଓଡ଼ିଶା ବାହାର ସେଦା ବୃନ୍ଦାବନ ନବଦ୍ୱୀପ ଅଯୋଧ୍ୟା ସମସ୍ତ ଭାରତବର୍ଷର ସାଧୁସନ୍ତ ମହନ୍ତ ମହାମଣ୍ଡଳେଶ୍ୱର ସମସ୍ତଙ୍କ ଉପସ୍ଥିତିରେ ଆଜି ତାଙ୍କର ମହନ୍ତ ଗାଦିନ ସିଂ ତାଙ୍କର ହେଲା। ଆଉ ଆମର ଏଇଠି ବି ଭାଗ ସପ୍ତାହ ହେଉଥିଲା, ନାମ ଯଜ୍ଞ ହେଲା, ଆଜି କଳସ ପୂଜନ, ଆଜି ମଙ୍ଗଳାରୋପଣ ହେଲା ଏବଂ ଆମ ଚାରି ନିଶାଣ ନିର୍ବାହୀ ନିର୍ମୁଣୀ ଦିଗମ୍ବରୀ ବଳଭଦ୍ର ଆଖଡ଼ା ଚାରି ଆଖଡ଼ାରୁ ଚାରିଟା ନିଶାଣ ବି ଆସିଲା। ଏସବୁ ବହୁତ କାର୍ଯ୍ୟକ୍ରମ ଆଜି ହେଲା, ତେଣୁ ଆମେ ଏଠି ବହୁତ ଆନନ୍ଦିତ। ମୁଁ ମୋ ନିଜ ହାତରେ ତାଙ୍କୁ ମହନ୍ତ ଗାଦି ସମର୍ପଣ କଲି। ଜୟ ଜଗନ୍ନାଥ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।